ହଁ କ'ଣ କହିବ ରହିଥାଉ ମୋ ନାତୁଣୀ କ'ଣ କହିବ ତ ଶୁଣ जय जगन्नाथ। ये मो अजा, ये मो जेजेमा, ये मो आई जेजेमा, आई ये तो आपण माने जानी थिबे, ये मोर रानी, मोर भौणी। କିନ୍ତୁ କହୁଛି ଯାହା ହଉ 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 ଆଉ ନାଇଁ ଭଲ ନା ଆଜି ମୋ ଅଜା ଆମ ମାନଙ୍କୁ କିଛି କହିବେ। ମନେ ଅଛି ମୋର ଗ୍ରାମ ଚାଟଶାଳୀ ଚିହ୍ନିଥିଲି ଯେଉଁ ଅକ୍ଷର ଆଗେ ସରୁ ଦାଣ୍ଡ ଖଣ୍ଡେ ଚାଳ ଘର ଖଣ୍ଡି ଯାଇଥିଲି ଦିନେ ବାପାଙ୍କ ସାଙ୍ଗେ ଡାକି ନେଇ ପାଶେ ବସାଇଲେ ଗୁରୁ ପଚାରିଲେ ନାମ ଆଦର କରି 3 ଗୋଟି ଶୂନ୍ୟ ଲେଖିଦେଲେ ତଳେ ଖଡ଼ି ମୁଣ୍ଡା ଏକ ହାତରେ ଧରି ତାହାରି ଉପରେ ପାଠ ଭଲ ଗୁଣ ଲାଗି ପାଇଲି ପ୍ରଶଂସା ମନ୍ଦ ପାଇଁ କେତେ ଖାଇଲି ଛାଟ ପଢ଼ିଲି ସାହିତ୍ୟ ଅଙ୍କ ଇତିହାସ ଭୂଗୋଳ ବିଜ୍ଞାନ ଲାଗେ ନୂତନ ସବୁଠାରୁ ବଳି ଶିଖିବାକୁ ତଇଁ ପଢ଼ିବାକୁ ବେଶୀ ବଳିଲା ମନ ପଢ଼ିବାକୁ ଯେତେ ପାଉଥିଲି ସୁଖ ପରୀକ୍ଷା ଲାଗିଲା ସେତିକି ଅନ୍ଧ ସବୁ ମନ୍ଦ ସବୁଠାରୁ ବଳି ସୁଖ ଲାଗିଥିଲା ସେଦିନର ଖେଳ ଖେଳ ଆନନ୍ଦ ସୁଖ ଲାଗିଥିଲା ବସନ୍ତ ପଞ୍ଚମୀ ହରିତାଳିକାର ପୂଜା ଉତ୍ସବ ଗୁରୁ ସହପାଠୀ କେ ଗଲେଣି କାହିଁ ଥିଲେ ତେ ମୋହର ମହାବିଭବ ଗୁରୁ ସହପାଠୀ କେ ଗଲେଣି କାହିଁ ଗୋଟି ଗୋଟି ତାହା ପଡ଼ୁଛି ମନେ ହସିଥିଲି କେଉଁ ବଣ ପାହାଡ଼ରେ କାନ୍ଦୁଥିଲି ଆମ୍ବ ପୁଲାଙ୍ଗ ବନେ ମନ୍ଦିର ସମାନ ଗ୍ରାମ ଚାଟଶାଳୀ ସବୁ ସ୍ମୃତି ପରେ ଟେକିଛି ମଥା ପଢ଼ିଥିଲି ଯେଉଁ ପ୍ରଥମ ଅକ୍ଷର ଶିଖିଥିଲି ଯେଉଁ ପ୍ରଥମ କଥା ଯାଇଥିଲୁ ଗାଧୋଇବି ଆଉ କହିବିନି କାଲି ସକାଳେ ଆସିବି କହିବି ହଁ।